କାକରର କୋହ। ଶରତ ଓ ଶୀତର ସନ୍ଧିକ୍ଷଣରେ ଯେବେ ରତିମଗ୍ନ ହୁଅନ୍ତି ପୃଥିବୀ ଓ ଆକାଶ, ବିନ୍ଦୁ ବିନ୍ଦୁ ରତିଘର୍ମ ବର୍ଷୁଥାଏ ନଭଦେହ ସାରା ରାତି। ପ୍ରେମାସକ୍ତା ମହିବିରହିଣୀ ସାଉଁଟି ନିଏ ସେତକ ଆପଣାର ଅଞ୍ଚଳ ବିଛାଇ। ଘାସ ମୁନରେ, ପତ୍ର ଧାରରେ, ଫୁଲ ପାଖୁଡ଼ାରେ ଢଳ ଢଳ ହେଉଥାଏ ବିନ୍ଦୁଏ ମୁକ୍ତା। ସକାଳ ସୂର୍ଯ୍ୟର ନରମ କିରଣ ପଖାଳେ ଯେବେ ତାର ରାତିବାସିପଣ, କିଏ ତାକୁ ଡାକେ କାକର, କିଏ ଶିଶିର, କିଏ ଓସ୍, ଆଉ କିଏ କହେ ଶବନମ୍। ହଁ, ତାକୁ ହିଁ ଦେଖି କବି ଲେଖିଥିଲେ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ହେଲେ ଏବେ ଋତୁ ସଂଖ୍ୟା 6 ନୁହେଁ, ହେମନ୍ତ ବସନ୍ତ ଚକ୍ରରୁ ବାହାର। ଶରତ ପରେ ଓହ୍ଲାଇ ଆସେ ଶୀତ। କାକର ବିହୁନେ ତୃଷିତ ରହେ ମାଟି। କ୍ଷୀର ଢୋକିବାକୁ ଅପେକ୍ଷା କରନ୍ତି ଗହଳ ଧାନ ବିଲରେ ଠିଆ ଗଛ ସବୁ। ଶିଶିର କିନ୍ତୁ ଛନ୍ଦି ହେଉଥାଏ, ଅଣନିଶ୍ୱାସୀ ହେଉଥାଏ। ତେଣେ ପରସ୍ତ ପରସ୍ତ ଧୂଳି ଧୂଆଁ ପ୍ରଦୂଷଣର ବହଳ ବଳୟ ଭିତରେ ଖୁବ୍ ସଂଘର୍ଷ ପରେ ଯେତିକି ଛୁଅନ୍ତି ପୃଥିବୀ, ଅସମ୍ଭବ ଥକାପଣ ନେଇ ଶୋଇଯାଆନ୍ତି ମାଟିମା ପଣତ କାନିରେ। ଶିଶିରକୁ ଝୁରି ହୁଅନ୍ତି ଧାନ କେଣ୍ଡା, ଫୁଲ ପାଖୁଡ଼ା, ଆମ୍ବ ବଉଳ, ଦୁବ ଘାସ, ତରୁପତ୍ର, ଚାଳ ଛପର, ବଉଳାର ଛଣବିଡ଼ା, ମାଗୁଣି ଶଗଡ଼, ମାର୍ଗଶିର ଝୋଟି, ସୋରିଷ ଫୁଲ ଓ ସ୍ୱୟଂ ମାତା ମହାଲକ୍ଷ୍ମୀ। ହେ ମଣିଷ, ଫେଡ଼ିଦିଅ ପ୍ରଦୂଷଣ ବେଡ଼ି, ମୁକ୍ତ କର ଋତୁଚକ୍ର। ଧରିତ୍ରୀ ମା'କୁ ଦିଅ ପ୍ରେମମୟ ଷଡ଼ ଋତୁ ମିଠା ଉପହାର। ମା' ବି ଫେରାଇ ଦେବ ଭରଣ ଭରଣ ବାତ୍ସଲ୍ୟ କୁଢ଼ କୁଢ଼ ଶସ୍ୟ ଆକାରରେ।